ହରେ କୃଷ୍ଣ। ଆଜିର ଅଧ୍ୟାୟରେ ଭାଗବତର ଏକ ଶ୍ଲୋକକୁ ନେଇକି ଆଧାରିତ। ଆରମ୍ଭରୁ ଏହି ଶ୍ଲୋକଟି ଉଚ୍ଚାରଣ କରିବାକୁ ଯାଉଛି। ସମସ୍ତେ ଆପଣମାନେ ବି ଏ ଶ୍ଲୋକଟିକୁ ଉଚ୍ଚାରଣ କରନ୍ତୁ। ସୁଖମେନ୍ଦ୍ରିୟକಂ ରାଜନ୍ ସ୍ୱର୍ଗେ ନର୍କ ଏବ ଚ ଦେହିନାಂ ଯଦ୍ଯଥା ଦୁଃଖଂ ତସ୍ମାନେଚ୍ଛେତ୍ ତଦ୍ବୁଧ। ଅର୍ଥାତ୍ ହେ ରାଜନ, ଯେପରି ବିନା ଇଚ୍ଛାରେ ପ୍ରାଣୀମାନଙ୍କୁ ପ୍ରାରବ୍ଧ ଅନୁସାରେ ଦୁଃଖ ପ୍ରାପ୍ତ ହୁଏ, ସେହିପରି ସ୍ୱର୍ଗରେ ଓ ନର୍କରେ ମଧ୍ୟ ଇନ୍ଦ୍ରିୟଜନିତ ସୁଖ ପ୍ରାପ୍ତ ହୁଏ। ତେଣୁ ବୁଦ୍ଧିମାନ ମନୁଷ୍ୟ ସେସବୁ ସୁଖ ପାଇଁ ଇଚ୍ଛା କରିବା ଉଚିତ ନୁହେଁ କି ଦୁଃଖ ପାଇଁ ବିବ୍ରତ ହେବା ଉଚିତ ନୁହେଁ। ଯେତେବେଳେ ପରୀକ୍ଷିତ ମହାରାଜାଙ୍କର ମୃତ୍ୟୁ ଆସି ନିକଟତର, ଗଙ୍ଗା ନଦୀ କୂଳରେ ଶୁକଦେବ ଗୋସ୍ୱାମୀ ଠାରୁ ଭାଗବତ ପରୀକ୍ଷିତ ମହାରାଜ ଶୁଣୁଛନ୍ତି। ସେଇ ଟାଇମ୍ରେ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି ଯେ ହେ ରାଜନ, ଆପଣ ସୁଖରେ ବିବ୍ରତ ହେବା ଦରକାର ନାହିଁ, ଦୁଃଖରେ ଭାଙ୍ଗି ପଡ଼ିବା ଦରକାର ନାହିଁ। ଆପଣ ମୃତ୍ୟୁ ପରେ କ'ଣ ଆଶା କରନ୍ତି ଜାଣିଛନ୍ତି କି? ରାଜା ପରୀକ୍ଷିତ ମହାରାଜ କହୁଛନ୍ତି, କୃପୟା ଆପଣ କୃପା କରିକି ମୋତେ ଟିକେ କୁହନ୍ତୁ, ମୁଁ କେଉଁଠିକି ଯିବା ଦରକାର? ସ୍ୱର୍ଗକୁ ଯିବା ଦରକାର ନା ନର୍କକୁ ଯିବା ଦରକାର? ସେତେବେଳେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜନ, ଯେପରି ବିନା ଇଚ୍ଛାରେ ବି ପ୍ରାଣୀମାନଙ୍କୁ ପ୍ରାରବ୍ଧ ଅନୁସାରେ ଦୁଃଖ ପ୍ରାପ୍ତ ହୋଇଥାଏ, ସେହିପରି ସ୍ୱର୍ଗରେ ଓ ନର୍କରେ ମଧ୍ୟ ଇନ୍ଦ୍ରିୟଜନିତ ସୁଖ ଭୋଗ କରିବାକୁ ପଡ଼େ। ତେଣୁ ବୁଦ୍ଧିମାନ ମନୁଷ୍ୟ ପକ୍ଷରେ ସେସବୁ ସୁଖ ପାଇଁ ଇଚ୍ଛା କରିବା ଉଚିତ ନୁହେଁ। ମନୁଷ୍ୟ ସ୍ୱର୍ଗକୁ ଗଲେ ସେ ସୁଖ ପ୍ରାପ୍ତି ହୁଏ, ପୁଣି କିଛି ଦିନ ସ୍ୱର୍ଗରେ ସୁଖ ପ୍ରାପ୍ତି ହେଲା ପରେ ପୁଣି ମଣିଷ ଜନ୍ମ ଧାରଣ କରିବାକୁ ପଡ଼ିଥାଏ। ତେଣୁ ମଣିଷ ସ୍ୱର୍ଗକୁ ଯିବା ପାଇଁ ବି ଇଚ୍ଛା କରିବା ଉଚିତ ନୁହେଁ। ତାହେଲେ ମଣିଷ କେଉଁଠିକୁ ଯିବ? ମୃତ୍ୟୁ ପରେ କେଉଁଠିକୁ ଯିବା ଦରକାର? ନା, ମନୁଷ୍ୟ ଜନ୍ମ ସମୟରେ ଭଗବାନ କୃଷ୍ଣକୁ ଭକ୍ତି କରିବା ଦରକାର। ଭକ୍ତି ବଳରେ ଭଗବାନଙ୍କୁ ପ୍ରାପ୍ତି ହୋଇପାରିବ ଏବଂ ଗୋଲଖ ବୃନ୍ଦାବନ, ଯେଉଁଠି ରାଧାକୃଷ୍ଣ ସଦାସର୍ବଦା ବିରାଜିତ ହୋଇଥାନ୍ତି, ସେଠି ଯିବା ପାଇଁ ଇଚ୍ଛା ପ୍ରକାଶ କରିବା ଦରକାର। ନଚେତ୍ ମୋକ୍ଷ ପ୍ରାପ୍ତି, ମୋକ୍ଷ ପାଇଯିବା ଦରକାର। ଗୋଲକ ବୃନ୍ଦାବନରେ ଲୀଳାଖେଳା ଭଗବାନଙ୍କ ସହିତ ରହିବା ଆମର ଶ୍ରେଷ୍ଠ ଇଚ୍ଛା ହେବା ଦରକାର। ଏହା ଥିଲା ଭାଗବତର ଶ୍ଲୋକ। ଏହାପରେ ଆମର ଗୋଟିଏ ପ୍ରଶ୍ନ ଅଛି ନା, ଆଦର୍ଶ ସନ୍ତାନ କିପରି ଜାତ ହେବେ? ନା, ଆଦର୍ଶ ସନ୍ତାନ କିପରି ଜାତ ହେବେ? ଯେତେବେଳେ ମାତା ପିତାଙ୍କ ଭାବ ଓ ଆଚରଣ ଆଦର୍ଶମୟ ହେବ, କେବଳ ପିତୃଋଣରୁ ଉଦ୍ଧାର ପାଇଁ ସେମାନେ ସନ୍ତାନକୁ ଜନ୍ମ ଦେବେ, ସେତେବେଳେ ଆଦର୍ଶ ସନ୍ତାନ ଜାତ ହେବେ। ପିତୃଋଣ କ'ଣ ଜାଣିବା ଦରକାର। ପିତୃଋଣ କ'ଣ ନା, ଯଦି କୌଣସି ବ୍ୟକ୍ତିର ନିଜସ୍ୱ କେହି ଭାଇ ନାହାନ୍ତି, ତାହେଲେ ସେ ବିବାହ କରିବା ଉଚିତ। ବିବାହ କରି ଏକ ସନ୍ତାନ କୂଳକୁ ଦେବା ଦରକାର, କାରଣ ସେଇଟା ହିଁ ପିତୃଋଣ ଅଟେ। ତେଣୁ ପିତୃଋଣରୁ ଉଦ୍ଧାର ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼େ ନା, ସନ୍ତାନକୁ ଜନ୍ମ ଦେବା ଦରକାର। ଯେତେବେଳେ ଆମର ଇଚ୍ଛାଟା ସେ ରହିବ ଯେ ପିତୃଋଣରୁ ଉଦ୍ଧାର ପାଇବା ପାଇଁ ଆମେ ସନ୍ତାନଟେ ଜନ୍ମ ଦେବା, ସେତେବେଳେ ସେ ସନ୍ତାନ ନିଶ୍ଚିତ ରୂପେ ଆଦର୍ଶ ସନ୍ତାନ ହେବ। କିନ୍ତୁ ଯଦି ସୁଖ ସମ୍ଭୋଗରୁ ସେ ସନ୍ତାନଟି ଉତ୍ପନ୍ନ ହୁଏ, ସେ ସନ୍ତାନ ଉତ୍ତମ ହେବ ନାହିଁ କେବେ ହେଲେ। କୁନ୍ତୀଙ୍କ ଆଦର୍ଶ ବିଚାର ଓ ଆଚରଣ ହେତୁ ତାଙ୍କଠାରୁ ଧର୍ମରାଜ ଯୁଧିଷ୍ଠିର ଜନ୍ମଗ୍ରହଣ କରିଥିଲେ। ଗର୍ଭବତୀ ହେବା ପରେ ଶ୍ରେଷ୍ଠ ସନ୍ତାନ ପାଇଁ ମାଆମାନେ ପ୍ରଭୁ ଭକ୍ତି କରିବେ, ଭକ୍ତମାନଙ୍କ ଚରିତ ଶୁଣିବେ ଓ ଆଧ୍ୟାତ୍ମିକ ଦୃଶ୍ୟ ଦେଖିବେ, ତାହେଲେ ସନ୍ତାନଟି ଉତ୍ତମ ସନ୍ତାନ ହେବ। ପ୍ରହ୍ଲାଦ ଗର୍ଭରେ ଥିବା ସମୟରେ ନାରଦ କୟାଧୁଙ୍କୁ ଭଗବାନଙ୍କ ଚରିତ ଓ ଆଧ୍ୟାତ୍ମିକ ଉପଦେଶ ଶୁଣାଇଥିବାରୁ ରାକ୍ଷସ କୂଳରେ ଜନ୍ମ ପାଇ ମଧ୍ୟ ପ୍ରହ୍ଲାଦ ଶ୍ରେଷ୍ଠ ଭକ୍ତ ହୋଇଥିଲେ। ଏହା ଆପଣମାନେ ମଧ୍ୟ ଜାଣିଛନ୍ତି। ସତ୍କର୍ମ, ସତ୍ଚିନ୍ତନ, ସତ୍ଚର୍ଚ୍ଚା ଓ ସତ୍ସଙ୍ଗ ଏହି ଚାରୋଟି ମୁଖ୍ୟ ଧର୍ମ ଅଟେ। ଉତ୍ତମ କର୍ମ କରିବା ସତ୍କର୍ମ, ଅନ୍ୟମାନଙ୍କର ହିତ ଓ ଭଗବାନଙ୍କ ବିଷୟରେ ଚିନ୍ତନ କରିବା ସତ୍ଚିନ୍ତନ, ଭକ୍ତ ଓ ଭଗବାନଙ୍କ ବିଷୟରେ କହିବା ଓ ଶୁଣିବା ସତ୍ଚର୍ଚ୍ଚା, ମୁଁ ଭଗବାନଙ୍କର ଓ ଭଗବାନ ମୋର ଏହି ଭାବନାରେ ଭଗବାନଙ୍କ ସଙ୍ଗେ ସଂଲଗ୍ନ ରହିବା ସତ୍ସଙ୍ଗ ଅଟେ। ଏହି ଚାରି କର୍ମ କଲେ ଆଦର୍ଶ ଓ ଶ୍ରେଷ୍ଠ ସନ୍ତାନ ଜାତ ହୁଅନ୍ତି। ମନୁଷ୍ୟ ଜନ୍ମରେ ହିଁ ବିକାଶ କରିବାର ଓ ନିଜକୁ ଉନ୍ନତ କରିବାର ସୁଯୋଗ ରହିଛି। ତେଣୁ ମନୁଷ୍ୟ ସନ୍ଥ ମହାତ୍ମାମାନଙ୍କ ସତ୍ସଙ୍ଗ କରିବା ଦ୍ୱାରା ଏହି ଉଦ୍ଦେଶ୍ୟ ପୂର୍ଣ୍ଣ କରିପାରେ। ମହାତ୍ମା ନ ମିଳିଲେ ଉଚ୍ଚତମ ସାଧକମାନଙ୍କ ସତ୍ସଙ୍ଗ କରିବା ନିହାତି ଜରୁରୀ ଅଟେ। ସାଧକ ନ ମିଳିଲେ ଗୀତା, ରାମାୟଣ ଆଦି ସତ୍ଶାସ୍ତ୍ର ସ୍ୱାଧ୍ୟାୟ କର, ଅଧ୍ୟୟନ କର ଓ ନିଜର ଉଦ୍ଧାର ପାଇଁ ପ୍ରଯତ୍ନ କର। ଏହାଦ୍ୱାରା ମନୁଷ୍ୟ ଶ୍ରେଷ୍ଠ ହୋଇପାରିବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କ ମାଧ୍ୟମରେ ଆମ୍ଭମାନଙ୍କ ପାଇଁ ଯେତିକି ଜ୍ଞାନ ପ୍ରଦାନ କରିଯାଇଛନ୍ତି, ସେତିକି ପାଳନ କଲେ ବି ଏହା ଆମ ସର୍ବଶ୍ରେଷ୍ଠ ଧର୍ମ ହୋଇପାରିବ, ମନୁଷ୍ୟ ଜନ୍ମ ସାର୍ଥକ ହୋଇପାରିବ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, କେତେକ କ୍ଷେତ୍ରରେ ମାତା ପିତାଙ୍କ ଆଚରଣ ଓ ଭାବନା ଉତ୍ତମ ହୋଇଥିଲେ ସୁଦ୍ଧା ପିଲାମାନଙ୍କ ଭଲ ହୁଅନ୍ତି ନାହିଁ, ଏହାର କାରଣ କ'ଣ? ପିତାମାତାଙ୍କର ଆଚରଣ ଓ ଭାବନା ଉତ୍ତମ ଅଟେ, କିନ୍ତୁ ହେଲେ ପିଲା ଭଲ ହୁଅନ୍ତି ନାହିଁ, ଏହାର କାରଣ କ'ଣ? କାହିଁକି ନା ବେଳେବେଳେ ପିଲାମାନେ ଜନ୍ମ ହୋଇଥାନ୍ତି ସୁବିଚାର ସୁଚିନ୍ତନ ଅନୁସାରେ ପିତାମାତାଙ୍କ ଗର୍ଭରୁ, କିନ୍ତୁ ସେ ଲାଳନ ପାଳନ ହୋଇଥାନ୍ତି ଯେଉଁ ପରିବେଶରେ, ସେ ପରିବେଶ ଖରାପ ଅଟେ। ପିଲାଟି କୁସଙ୍ଗମାନଙ୍କ ସହିତ ରହି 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 ସେ କୁବିଚାରଧାରା, କୁଚିନ୍ତନ ତା ମନକୁ ଆସେ ଏବଂ ପିଲାଟି ଖରାପ ହୋଇଯାଏ। ଏପରି ଘଟିଲେ ପିଲାମାନେ ଯଦି ଖରାପ ହୋଇଯାଆନ୍ତି, ତାହେଲେ ପିତାମାତା ଆଦୌ ଦୁଃଖ କରିବା ଉଚିତ ନୁହେଁ। କାହିଁକି ନା ଭାବି ନେବା ଉଚିତ ଯେ ପୂର୍ବଜନ୍ମର ପ୍ରତିଶୋଧ ନେବା ପାଇଁ ଏ ସନ୍ତାନଟି ଆମର ଜନ୍ମ ହୋଇଛି। ତେଣୁ ଅବଶ୍ୟ ସେଇଆ ହିଁ ହୋଇଥାଏ। ଯଦି ପୂର୍ବଜନ୍ମରେ ସେ ସନ୍ତାନଟିର କିଛି ମନସ୍କାମନା ଥାଏ, ତାହେଲେ ଏଇ ଜନ୍ମରେ ସେ ଆମ ଗର୍ଭରେ ଜନ୍ମ ନେଇ ସେ ପ୍ରତିଶୋଧ ନେଉଥିବେ। ତେଣୁ ସେଥିରେ ଆମର ମନ ଦୁଃଖ କରିବାର ଉଚିତ ନୁହେଁ। ବିଶ୍ରବା ଋଷି ବ୍ରାହ୍ମଣ କୂଳରେ ଥିଲେ, ପରନ୍ତୁ ତାଙ୍କର ପତ୍ନୀ କୈକସୀ ରାକ୍ଷସ କୂଳର ହୋଇଥିବାରୁ ରାବଣ ଜନ୍ମ ହୋଇଥିଲେ। ଉଗ୍ରସେନ ଧର୍ମାତ୍ମା ଥିଲେ। ମାତ୍ର ଦିନେ ଜଣେ ରାକ୍ଷସ ଉଗ୍ରସେନଙ୍କ ରୂପ ଧାରଣ କରି ତାଙ୍କ ପତ୍ନୀଙ୍କ ସହିତ ସହବାସ କରିବାରୁ କଂସ ଜନ୍ମ ହୋଇଥିଲେ। ତେଣୁ ପିତାମାତା ସୁଚିନ୍ତାରେ ରଖି ପିଲାଟିକୁ ଜନ୍ମ ଦେବା ଉଚିତ। ଭୋଗ ଲାଳସା, ଭୋଗ ଉପଭୋଗ ଚିନ୍ତା କରି ପିଲାକୁ ଜନ୍ମ ନ ଦେବା ଉଚିତ। ଆପଣମାନେ ସୁବିଚାର ସୁଚିନ୍ତା ରଖିଲେ ପୁତ୍ରଟି ସୁପୁତ୍ର ହୋଇଥାଏ, ଉତ୍ତମ ବିଚାର ଧରି ଜନ୍ମ ହୋଇଥାଏ।